ସିଟି ପରୀକ୍ଷା ପିଲାମାନେ ବହୁତ ପିଲାଙ୍କର ଯେ କି ଅପେକ୍ଷା ଥିଲା ମୋର ପିଲାମାନଙ୍କର ସମସ୍ତ ଛାତ୍ରଛାତ୍ରୀ ସାର୍ ଏ ବର୍ଷ ବିଇଡ଼ି ପାଇଁ ଫର୍ମ ପଡ଼ିଗଲାଣି ଏ ବର୍ଷ ସାର୍ ଅନ୍ୟ ସବୁ ଯେଉଁ ଇଣ୍ଟରଗ୍ରେଟେଡ଼ ବିଇଡ଼ି ରହିଗଲା ପିଜି ପାଇଁ ବି ପ୍ଲସ୍ ଥ୍ରୀ ପାଇଁ ବି ଫର୍ମ ପଡ଼ିଗଲାଣି ବଟ୍ ସିଟି ପାଇଁ କି କେବେ ଆମର ଆରମ୍ଭ ହବ ଫର୍ମ ସିଟି ପରୀକ୍ଷା କେବେ ହବ ସିଟି ପାଇଁ ଅନଲାଇନ୍ ଆପ୍ଲାଏ କେବେ ହବ ଫାଇନାଲି ସିଟି ପରୀକ୍ଷା 2024 ପାଇଁ ଆସିଗଲା ନୋଟିସ୍ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା କୋଉ ଦିନଠୁ ଫର୍ମ ପଡ଼ିବ କେବେ ପରୀକ୍ଷା ହବ ଫର୍ମ ପଡ଼ିବାର କେତେ ଦିନ ମଧ୍ୟରେ ପରୀକ୍ଷା କରାଯିବ କ'ଣ ସବୁ ପରୀକ୍ଷାରେ ପଡ଼ିବ ସେ ସମ୍ବନ୍ଧରେ ଏଇ ଭିଡ଼ିଓରେ ତୁମମାନେ ଜାଣିବ ଯଦି ଚ୍ୟାନେଲକୁ ନୂଆ ଆସିଛେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବା ଯାହାଫଳରେ ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବା ତ ସିଟି ପରୀକ୍ଷା ପୂର୍ବ ବର୍ଷ ବା ଗତ ବର୍ଷ ଆମର ପିଲାମାନେ ଏପ୍ରିଲ ମାସରୁ ପ୍ରାୟ ଫର୍ମ ପଡ଼ିଗଲା କି ଏପ୍ରିଲ ମେ ଭିତରେ ଫର୍ମ ପଡ଼ିକି ଜୁନ୍ ମାସରେ ଏକ୍ଜାମ୍ କରା ହେଇଗଲା ଗୋଟେ ଏ ବର୍ଷ ଜୁନ୍ ଆସିକି ଜୁଲାଇ ହେଇଯିବ ଆଉ କେହି ଦିନ ନାହିଁ କୌଣସି ପ୍ରକାର କିଛି ନୋଟିସ୍ ଆସିଲା ନଥିଲା କିନ୍ତୁ ନୂଆ ସରକାର ଥିଲେ ନୂଆ ଶିକ୍ଷାନୀତି ଲାଗୁ କରିବାର ଥିଲା ତାଙ୍କ ପାଖରେ ଚ୍ୟାଲେଞ୍ଜ ଥିଲା କେମିତି କ'ଣ ସମ୍ଭାଳିବେ ଶେଷରେ କିନ୍ତୁ ଗୋଟେ ବଡ଼ ଖବର ଆସିଛି ସିଟି ପରୀକ୍ଷା ପାଇଁ ଆଜିର ନ୍ୟୁଜ୍ ପେପର ସମ୍ବାଦ ପେପର ଦେଖିବ ଡାଇରେକ୍ଟୋରେଟ୍ ଅଫ୍ ଟିଚର୍ ଏଜୁକେସନ୍ ଆଣ୍ଡ ସିକ୍ରେଟ୍ ଓଡ଼ିଶା ନା ସରି ସିକ୍ରେଟ୍ ଓଡ଼ିଶା ଭୁବନେଶ୍ୱର ମାନେ କ'ଣ କରାଯାଇଛି ନା ଟେଣ୍ଡର କଲ୍ ନୋଟିସ୍ ଫର୍ ଆଡ଼ମିସନ୍ ପ୍ରୋସେସ୍ ମାନେ ତମର ଯୋଉ ସିଟି ପରୀକ୍ଷାଟି ହବ ସେଇଟା ଅନଲାଇନ୍ରେ ହବ ବୋଲି କହୁଥିଲେ ନା ଅନଲାଇନ୍ ମୋଡ଼ରେ କମ୍ପ୍ୟୁଟରରେ କରାଯିବ ଯେତେବେଳେ ଅନଲାଇନ୍ ଏକ୍ଜାମ୍ କରାଯିବ ତାହେଲେ କ'ଣ କରାଯିବ ନା ଜଣକୁ ଟେଣ୍ଡର ଦିଆଯିବ ମାନେ ଜଣେ ଏକ୍ଜାମ୍ କରାଇବ ଯେମିତି ଆମର ୟୁପିଏସ୍ସି ହେଇଗଲା କି ତମର ବହୁତ ଗୁଡ଼ିଏ ଏକ୍ଜାମ୍ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ହୁଏ ଯେଉଁଟାକି କମ୍ପ୍ୟୁଟରରେ ହୁଏ କ'ଣ ଗଭର୍ଣ୍ଣମେଣ୍ଟ ଏତେ କମ୍ପ୍ୟୁଟର ଆଫୋର୍ଡ କରିବ ନା ତ ବହୁତ ଗୁଡ଼ିଏ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ା ସେଇ ଇନଷ୍ଟିଚ୍ୟୁଟ୍ରେ ତମର ସିଟି ପରୀକ୍ଷା କରାଯିବ ତ ସେଥିପାଇଁ କି ଟେଣ୍ଡର ଡକାଯାଇଛି ଯେ ଗୋଟେ କମ୍ପାନୀକି ଟେଣ୍ଡର ଦିଆଯିବ କି ଗୋଟେ କାହାକୁ ଟେଣ୍ଡର ଦିଆଯିବ ଯେ କି ସିଟି ପରୀକ୍ଷା କରାଇବ ପିଲାମାନଙ୍କର ଏବଂ କେବେଠୁ ହବ ନା ଆମର 21 ତାରିଖ ମାନେ ଆଜିର ଡେଟ୍ ହଉଛି 21 ତାରିଖ ଲାଷ୍ଟ ଡେଟ୍ ହଉଛି 4 21 ରୁ 4 ଭିତରେ କ'ଣ କରାଯିବ ନା ଟେଣ୍ଡର ଭରିବେ ସେମାନେ କିନ୍ତୁ ତମର ଫାଇନାଲି କ'ଣ କରାଯିବ ନା ସିଟି କରିକି ଫାଇଦାଟି କ'ଣ ପାଇବ ଯଦି ତମେ ମାନେ +2 ପରେ ସିଟି କରୁଛ ତାହେଲେ ତମେ ମାଇନର ଟିଚର ହେଇପାରିବ ଯଦି ତମେ ମାନେ +3 ପରେ ସିଟି କରୁଛ ତାହେଲେ ଉପର ମାଇନର ଟିଚର ହେଇପାରେ ଯୋଉଟାକି ଆମେ ଷଷ୍ଠ ସପ୍ତମ ଅଷ୍ଟମ ବୋଲି କହୁଛେ ବଟ୍ ଯଦି ତମେ +3 ପରେ ସିଟି ବିଇଡ଼ି କରିବ ତାହେଲେ ତମେ ହାଇସ୍କୁଲ ଟିଚର ବି ହେଇପାରିବ ତା ସହିତ ବି ତମେ ଲେକ୍ଚର ବି ହେଇପାରିବ ତ ତମମାନଙ୍କ ପାଇଁ କି ସିଟିର ଆପ୍ଲାଏ ଡେଟ୍ ହେଇଯିବ ଜୁଲାଇ 10 ବେଳକୁ ଆପ୍ଲାଏ କରିବାର ଅଛି କି ତା ପୂର୍ବରୁ ଜୁଲାଇ 1 ତାରିଖରୁ ବି ଫର୍ମ ପଡ଼ିଲେ ଆମର ଜୁଲାଇ ଲାଷ୍ଟ ୱିକ୍ କିମ୍ବା ଅଗଷ୍ଟ 1 ୱିକ୍ରେ ପରୀକ୍ଷା କରାଯିବ ତ ସିଟି ପରୀକ୍ଷା 2024 ପାଇଁ ନୋଟିସ୍ ଆସିଗଲା ଏବେ ତୁମେମାନେ ପଢ଼ାପଢ଼ି କର ଅନଲାଇନ୍ ଆବେଦନ ବହୁତ ଶୀଘ୍ର ଆରମ୍ଭ ହେଉଛି ଦିନେ 2-3 ଦିନ ଭିତରେ ତାର ନୋଟିସ୍ ପ୍ରପର୍ ଆସିଯିବ ତ ଏଇଟା ହେଉଛି ସିଟି ପାଇଁ ଯେଉଁମାନେ ସ୍ପେସିଆଲି ଅପେକ୍ଷା କରିଥିଲ ସିଟି ପାଇଁ ସେମାନଙ୍କ ପାଇଁ ଗୋଟେ ବିଗେଷ୍ଟ କ'ଣ ନା ବିଗେଷ୍ଟ ଖବର ଗୋଟେ ସାଙ୍ଗସାଥିକି ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ରଖିବ କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସିଟିର କ୍ଲାସ୍ ପାଇବା ପାଇଁ ବି ଧନ୍ୟବାଦ ଜୟ ହିନ୍ଦ।